ଘରେ ବସି ବସି ବୋର୍ ଲାଗିଲା, ସେଥିପାଇଁ ଭାବିଲୁ କୌଣସି ପାଖ ଜାଗାକୁ ଯାଉ। ତ ଗରମେଶାଣୀ ପାଖରେ ଅଛି ଅସୁରଘାଟି କହିକିନା ୱାଟରଫଲ୍ଟି, ତ ଆମେ ସେଠାକୁ ବାହାରିଲୁ। ତ ସାଙ୍ଗରେ ନେଇଗଲି ଜଣଙ୍କୁ, ବେଶୀ ଦୂର ନୁହଁ, ଗରମେଶାଣୀ ଠାରୁ 10 କିଲୋମିଟର ପାଖରେ ହିଁ ଅଛି ଅସୁରଘାଟି କହିକିନା ଗାଁଟି, ମାନେ ୱାଟରଫଲ୍ଟି। ତ ସେଠାକୁ ଆମେ ଘୁରିବାକୁ ଗଲୁ। ତ ଯିବାବେଳେ ରାସ୍ତାର ଭିୟୁ ବହୁତ ସୁନ୍ଦର ଥିଲା, ଏବେ ବର୍ଷା ଋତୁ ପାଇଁ ଆହୁରି ସୁନ୍ଦର ଲାଗୁଥିଲା। ଚାଷ କାମ ବି ଚାଲିଥିଲା, ଘର ଗୁଡ଼ା ବି ଦେଖିଲୁ, ଗାଁରେ ପେଣ୍ଟିଂ କରାହେଇଥିଲା, ଯେମିତିକି ନ୍ୟୁ ଡିଜାଇନ୍ ଥିଲା। ତାପରେ ସେ ପାର ହେଇକିନା ପୁରା ଜଙ୍ଗଲ ଜଙ୍ଗଲ ହେଇକି ଆମେ ପହଞ୍ଚିଗଲୁ। ଏବେ ବି ପହଞ୍ଚିନି, ମାନେ ଯାଉଛୁ, ନା ନା ପହଞ୍ଚିଗଲୁ, ହଁ ଅସୁରଘାଟି ପହଞ୍ଚିଗଲୁ, ଅସୁରଘାଟି ଯାଇକି ପହଞ୍ଚିଲୁ। ଏବେ ଅସୁରଘାଟିରେ ଗାଡ଼ି ପାର୍କ କରିକିନା ଆମେ ଚାଲିଲୁ ୱାଟରଫଲ୍ ପାଖକୁ। ଚାଲନ୍ତୁ ଦେଖିବା ୱାଟରଫଲ୍ଟି ବର୍ଷାରେ କେମିତି ଝରୁଛି, ପାଣି କେତେ ପାଣି ଆସୁଛି ୱାଟରଫଲ୍ରେ। ବହୁତ କମ୍ ଲୋକ ଆସୁଛନ୍ତି, କିନ୍ତୁ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି ଏଠାକୁ, ଲୋକ ଏବେ ବି ଭିଡ଼ ଟିକେ ଟିକେ ଅଛି। ଦେଖିବା ଯାଇକିନା ପାଣି ପୁରା ଭର୍ତ୍ତି ଅଛି, ଏକଦମ ସେ ଝରୁଛି ପୁରା ପାଣି ଭର୍ତ୍ତି, ବହୁତ ସୁନ୍ଦର ଲାଗିଲା। ବର୍ଷା ଋତୁରେ ୱାଟରଫଲ୍ର ଏନ୍ଜୟମେଣ୍ଟ ସବୁଠୁ ଭଲ ଲାଗେ, କାହିଁକି ପାଣି ପୁରା ଆସୁଥାଏ। ଏ ଦେଖନ୍ତୁ ସେ ପୁରା ଉପରେ ଯେଉଁଟା ଅଛି ସେଇଟା ହେଲା ଅସୁରଘାଟି ୱାଟରଫଲ୍। ଏଇଟା ଏ କ'ଣ ବେକ୍ ହେଇକିନା ଘୁରିଲା ଯେ ଆଉ ଥରେ ପାଣିଟା ଉପରକୁ ଚଢ଼ୁଛି ଯେ, ଏବେ ତ ତଳକୁ ଯାଉଥିଲା ନା, ଏବେ ଉପରକୁ ଚଢ଼ିଲା, ନା ନା ତଳକୁ ହିଁ ଆସୁଛି, ଚଢ଼ାଇନି ସେଟା ମୁଁ ଏଡ଼ିଟ୍ କରିଥିଲି, ସେଥିପାଇଁ ଉପରକୁ ଚଢ଼ୁଥିଲି, ପାଣି ତଳକୁ ହିଁ ଆସେ। ତ ଆମେ ଦେଖିସାରିଲୁ, ଟିକେ ଏନ୍ଜୟମେଣ୍ଟ କରିବା, ତାପରେ ୱାଟରଫଲ୍ ଭିୟୁ ଗୁଡ଼ା ଆପଣଙ୍କୁ ଦେଖେଇଦିଏ ସାଇଡ଼୍ ବାହାରେ, ତାପରେ ଟିକେ ଏନ୍ଜୟ କରିବା, ତାପରେ ପଳେଇବା। ବେଶୀ ଲଙ୍ଗ୍ କରିକିନି ଭିଡ଼ିଓଟିକୁ ବହୁତ ସର୍ଟରେ ସାରିଦେବି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ ଆଉ କମେଣ୍ଟରେ ଜଣାଇବେ କ'ଣ ଭୁଲ ରହିଲା କ'ଣ ଠିକ୍ ରହିଲା। ଆପଣମାନଙ୍କୁ ଭଲ ପାଇବା ଥାଉ, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇପାରେ, ଏତିକି କହିବି। ଜୟ ଜଗନ୍ନାଥ। ଦେଖନ୍ତୁ ଆଉ ଟିକେ ଭିୟୁ ଦେଖେଇଦେବି ଆପଣଙ୍କୁ, ମେନ୍ କଥା ତ ମୁଁ ଭୁଲିଗଲି କ'ଣ ନା, ମୁଁ ୱାଟରଫଲ୍ଟି ଆମ ଗରମେଶାଣୀରୁ 10 କିଲୋମିଟର ଭିତରେ ଅଛି, ଆପଣଙ୍କୁ ରୁଟ୍ରେ ମୋର ସ୍ଲୋ ସ୍ପିଡ଼୍ରେ ଦେଇଛି ଦେଖିବେ, ସେଠୁ ସୁନ୍ଦରଗ୍ରାମ ଗରମେଶାଣୀରୁ ଯିବେ, ତାପରେ ସୁନ୍ଦରଗଡ଼ ସୁଧାନ୍ତ ରୋଡ଼ ବୋର୍ଡ଼ ବି ମାରା ହେଇଛି, ରୋଡ଼ ବି ଦେଖିକି ଆସିପାରିବେ ସେଥିପାଇଁ ଗୋଟେ ରୋଡ଼ ଅଛି। ଆଉ ଟିକେ ମସ୍ତି କରିଦେବା ଏଇଠି, ସେଠି ଗୋଟେ ହନୁମାନ ବିଗ୍ରହ ବି ଅଛି ଆମର ଅସୁରଘାଟିରେ, ତ ଟିକେ ମସ୍ତି କରିଦେବା ତାପରେ ପଳେଇବା। ବହୁତ ସୁନ୍ଦର, ଆଉ ବହୁତ ସୁନ୍ଦର ପ୍ଲେସ୍, ଆଉ ବର୍ଷାରେ ତ ଆହୁରି ସୁନ୍ଦର ଲାଗୁଛି, ଯେତିକି ପାଣି ଆସୁଛି ସେତିକି ମାନେ ଯିବା ପାଇଁ ମନ କରୁନି। ତ ରହିଲୁ ଆଗରେ ବହୁତ ଜୟଗଡ଼, ଆଉ ସେଠି ରାସ୍ତାରେ ଗୋଟେ ଜାମ୍ ହେଇକି ଗଛଟି ପଡ଼ିଛି, ଗୋଟେ ପାର ହେବା ପାଇଁ ବ୍ୟସ୍ତ ଲାଗୁଛି।